ଭାରତୀୟ ଜନତା ପାର୍ଟି ତରଫରୁ ଶିଓପଡ଼ା ପଞ୍ଚାୟତରେ ଏକ ସାଂଗଠନିକ ସଭା ଏବଂ ତତ୍ସହିତ କଂଗ୍ରେସ ଏବଂ ବିଜେଡ଼ି ଦଳ ପରିତ୍ୟାଗ କରି ଯେଉଁ ଭାଇ ଭଉଣୀ ମଉସା ମାଉସୀମାନେ ଆମ ସହିତ ଯୋଡ଼ି ହେଲେ ସେ ବାବଦରେ ଏଠି ଏକ ସଭା ହେଲେ ଏବଂ ମୁଁ ସ୍ପଷ୍ଟ ଭାବେ କହି ରଖିବାକୁ ଚାହେଁ ସ୍ୱତଃପ୍ରବୃତ ଭାବେ ଯେଉଁମାନେ ଆଜି ଏ ମିଶ୍ରଣ ସଭାରେ ଯୋଗ ଦେଲେ ଏବଂ ଇଏ ଭାରତୀୟ ଜନତା ପାର୍ଟିର ପରିବାର ସହିତ ମିଶିଲେ ସେମାନଙ୍କର କହିବାର କଥା ଥିଲା 24 ବର୍ଷର ସୁଶାସନ ଏଠି ଏବଂ କଂଗ୍ରେସ ସେଣ୍ଟରରେ ଯେଉଁଭଳି ଭାବରେ ନକାରାତ୍ମକ ଚିନ୍ତାଧାରା ଧରି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ବିରୋଧ କରୁଛନ୍ତି ସେ ବାବଦରେ ତାଙ୍କର ସ୍ପଷ୍ଟ ମତ ହେଲା ସେ ଆଉ କୌଣସି ଦିନ ସେଠି ନ ରହିକି ସେ ଆମ ସହିତ ରହିବେ ଏବଂ ଇଏ ଜନସଭା ସ୍ପଷ୍ଟ କରିଦେଉଛି ଯେ କେଉଁଭଳି ଭାବରେ ନିର୍ଯାତିତ ହୋଇଛନ୍ତି ଅନ୍ୟ ଭାଇ ଭଉଣୀମାନେ ଯେଉଁମାନେ ଅନ୍ୟ ଦଳରେ ଥିଲେ ସେମାନେ ଲୁଣ୍ଠନ ପ୍ରକ୍ରିୟାରେ 24 ବର୍ଷ ହେଲା ରହିଲେ ଏବଂ ଅନୁଭବ କଲେ ଯେ ଭାରତୀୟ ଜନତା ପାର୍ଟି ବିକାଶ ପଛରେ ଧାଇଁଛି ଏବଂ ବିକାଶକୁ ନେଇ ଆଗକୁ ବଢ଼ିଛି ଏବଂ କେବଳ ଭାରତବର୍ଷରେ ନୁହେଁ ବିଶ୍ୱରେ ଭାରତୀୟ ଜନତା ପାର୍ଟି ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯଶବାନା ଉଡ଼ୁଛି।